ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କେରଳର 56ରୁ ଅଧିକ ସ୍ଥାନରେ ପ୍ରତିବନ୍ଧିତ ଅନୁଷ୍ଠାନ PFI ଉପରେ ଚଢ଼ାଉ। କିଛି ମାସ ପୂର୍ବରୁ କେନ୍ଦ୍ର ଲଗାଇଥିଲା PFI ଉପରେ ପ୍ରତିବନ୍ଧକ। ରିମୋଟ ଭୋଟିଂ ବ୍ୟବସ୍ଥାର ଶୁଭାରମ୍ଭ କଲେ ନିର୍ବାଚନ କମିଶନ। ରିମୋଟ ଭୋଟିଂ ବ୍ୟବସ୍ଥା ପାଇଁ ଚାଲିଛି କାର୍ଯ୍ୟ। ଯେକୌଣସି ସ୍ଥାନରେ ଭୋଟ ଦେଇପାରିବେ ମୂଳ ବାସିନ୍ଦା। CRPF ର ଅଭିଯୋଗ, ବାରମ୍ବାର ସୁରକ୍ଷା ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି ରାହୁଲ ଗାନ୍ଧୀ। 6 ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଲାଗୁ ହେବ RT-PCR ଟେଷ୍ଟିଂ ବ୍ୟବସ୍ଥା। ପଶ୍ଚିମବଙ୍ଗରେ ଶୁକ୍ରବାର G7,800 କୋଟି ଟଙ୍କା ପରିଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନା ଦ୍ୱାରା ବ୍ରହ୍ମୋସ ଏୟାର ମିସାଇଲର ସଫଳ ପରୀକ୍ଷଣ। ସୁଖୋଇ ASU-30 ଲଢୁଆ ବିମାନରୁ କରାଗଲା ମିସାଇଲ ପରୀକ୍ଷଣ। ରୁଷ ୟୁକ୍ରେନ ଯୁଦ୍ଧ ବିରତି ପ୍ରସ୍ତାବକୁ ଅଗ୍ରାହ୍ୟ କଲା ରୁଷ। ୟୁକ୍ରେନ ଉପରେ ବାରମ୍ବାର ମିସାଇଲ ମାଡ଼। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ବଦଳିବ 36 ରେଳ ଷ୍ଟେସନର ରୂପ। ଭୁବନେଶ୍ୱର ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଏୟାରପୋର୍ଟ ଢାଞ୍ଚାରେ ନିର୍ମିତ ହେବ ରେଳ ଷ୍ଟେସନ। ଭୂମି ପୂଜନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟ ପାଇଁ ବ୍ୟୟ ବରାଦ 308 କୋଟି ଟଙ୍କା। ପୁରୀରୁ ଗଡିଲା ସ୍ୱତନ୍ତ୍ର ମେମୁ ଟ୍ରେନ। ପତାକା ଦେଖାଇ ଟ୍ରେନ ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ବର୍ଷ ଓଡ଼ିଶାରେ ନିର୍ମିତ ହେବ 300 କିଲୋମିଟର ରେଳ ଲାଇନ, ସୂଚନା ଦେଲେ ରେଳମନ୍ତ୍ରୀ। ଅନୁଗୁଳ ଜିଲ୍ଲାରେ 800 କୋଟି ଟଙ୍କାର ପ୍ରକଳ୍ପ ଭେଟି। 2 ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 45 ଗ୍ରାମ ପଞ୍ଚାୟତର ଅଧିବାସୀ। ଗଡିଲା ଅନୁଗୁଳ ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ ଶୁଭାରମ୍ଭ କଲେ ଅଶ୍ୱିନୀ, ନବୀନ ଓ ଧର୍ମେନ୍ଦ୍ର। ପୁରୀରୁ ଜଳେଶ୍ୱର ଗଡିଲା ସ୍ୱତନ୍ତ୍ର ମେମୁ ଟ୍ରେନ। ଛତିଶଗଡ଼ର ଡ୍ୟାମ ନିର୍ମାଣ ବିରୋଧରେ ଆଦିବାସୀଙ୍କ ପ୍ରତିବାଦ। କୋକ୍ରଲ ଡ୍ୟାମ ନିର୍ମାଣକୁ ବିରୋଧ କଲେ ଶହଶହ ଆଦିବାସୀ। ଡ୍ୟାମ ନିର୍ମାଣ ହେଲେ ବୁଡ଼ିଯିବ ଓଡ଼ିଶାର 45 ଗ୍ରାମ। ମଙ୍ଗରଗୁଡ଼ା ଗ୍ରାମରେ ଆଦିବାସୀଙ୍କ ମେଳି। ରାୟଗଡ଼ାରେ 2 ରୁଷୀୟ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ହୋଟେଲରେ 3 ଗୁଇନ୍ଦା ଟିମ୍ର ଅନୁସନ୍ଧାନ। ରେକର୍ଡ ହେଲାଣି 21 ବୟାନ। January 26 ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 3 ଓ 2 ପ୍ଲଟ ଠାବ। ନିରାପଦ ରହଣି ବ୍ୟବସ୍ଥା ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ଲାଗି ସହମତି ପ୍ରକାଶ ପାଇଛି। ପୋଲିସ ପକ୍ଷରୁ ଏଥିଲାଗି ଏକ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଆଜି ଟାଉନ ଥାନାଠାରେ ହୋଟେଲ ମାଲିକ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଛି। ନୂଆବର୍ଷ ଉପଲକ୍ଷେ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଓ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ନେବା ପାଇଁ ପୁରୀରେ ଖଚାଖଚ ଭିଡ଼ ଜମିବାରେ ଲାଗିଛି। ଆସନ୍ତା 31 ଓ ନୂଆବର୍ଷରେ ଏହି ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପର୍ଯ୍ୟଟକମାନେ ଯେପରି ନିରାପଦରେ ରହିବା ସହିତ ଶ୍ରୀକ୍ଷେତ୍ର ଭ୍ରମଣର ସୁଖଦ ଅନୁଭୂତିକୁ ମନେ ରଖିବେ ତାହାକୁ ପ୍ରାଥମିକତା ଦେବା ଲାଗି ଜିଲ୍ଲା ପୋଲିସ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ପୁରୀ ଟାଉନ ଥାନାଠାରେ ହୋଟେଲ ମାଲିକ ଓ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନଙ୍କର ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅତିରିକ୍ତ SP ମିହିର ପଣ୍ଡା, ସିଟି DSP ଓ ସହରର ବିଭିନ୍ନ ଥାନା ଅଧିକାରୀ, ହୋଟେଲ ଆସୋସିଏସନ ସଭାପତି ରାଜକିଶୋର ପାତ୍ର ଓ ଅନ୍ୟ ହୋଟେଲ ମାଲିକମାନେ ଏଥିରେ ଯୋଗ ଦେଇଥିଲେ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହେବ। December 31 ଓ ନୂଆବର୍ଷକୁ ଧୁମଧାମରେ ପାଳନ କରିବା ଲାଗି ବିଭିନ୍ନ ହୋଟେଲ ପକ୍ଷରୁ ନାନା ଆୟୋଜନ କରାଯାଉଛି। ନିୟମ ପରିସରରେ ପର୍ଯ୍ୟଟକମାନଙ୍କ ସୁରକ୍ଷିତ ରହଣି ଓ ଆବଶ୍ୟକ ସେବା ଯୋଗାଇ ଦେବା ପାଇଁ ଅତିରିକ୍ତ SP ହୋଟେଲ ମାଲିକମାନଙ୍କୁ ବୈଠକରେ ପରାମର୍ଶ ଦେଇଥିଲେ। ଆସୁଥିବା ପର୍ଯ୍ୟଟକଙ୍କ ତାଲିକା ନିୟମିତ ଭାବେ ସମ୍ପୃକ୍ତ ଥାନା ଗୁଡିକୁ ଅବଗତ କରାଇବା ଏବଂ ହୋଟେଲ ଗୁଡିକର CCTV ଗୁଡିକୁ ସର୍ବଦା କାର୍ଯ୍ୟକ୍ଷମ ରଖିବା ଓ ନିୟମ ପରିସରରେ 31 କାର୍ଯ୍ୟକ୍ରମ ଗୁଡିକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରିବା ପାଇଁ ହୋଟେଲ ମାଲିକମାନେ ସହମତି ପ୍ରକାଶ କରିଥିଲେ। ଅଚାନକ ଚଢ଼ାଉ ସମୟରେ ସହଯୋଗ କରିବା ପାଇଁ ପୋଲିସ ପକ୍ଷରୁ ବୈଠକରେ ଦିଆଯାଇଥିବା ପ୍ରସ୍ତାବକୁ ହୋଟେଲ ମାଲିକମାନେ ସ୍ୱାଗତ କରିଥିଲେ।
ହୋଟେଲ ମାଲିକ ଓ ପର୍ଯ୍ୟଟକମାନେ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଲେ ତୁରନ୍ତ 112କୁ ଟେଲିଫୋନ କରି ଜଣାଇବାକୁ ପରାମର୍ଶ ଦିଆଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ ଏକ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର 6309671000 ଜାରି କରାଯାଇଛି। ଯେକୌଣସି ଜରୁରୀ ପରିସ୍ଥିତିରେ ପର୍ଯ୍ୟଟକ ବା ହୋଟେଲ ମାଲିକମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଯେହେତୁ ବର୍ତ୍ତମାନ ବର୍ଷ ସରିବାକୁ ଆସୁଛି ଏବଂ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିବାକୁ ଉଦ୍ବିଗ୍ନ ଅଛନ୍ତି ଏବଂ ଏଠି ଯେହେତୁ ପୁରୀ ଓଡ଼ିଶାର ଏକ ନମ୍ବର ଟୁରିଷ୍ଟ ଡେଷ୍ଟିନେସନ୍, ବହୁତ ଟୁରିଜମ୍ ବଢ଼ିଛି, ବହୁତ ଟୁରିଷ୍ଟଙ୍କର ଇନଫ୍ଲୋ ଅଛି ବର୍ତ୍ତମାନ ପୁରୀକୁ, ତେଣୁକରି ଆମେ ସେହି ଟୁରିଷ୍ଟମାନଙ୍କର ଏହି ସମୟରେ କେମିତି ତାଙ୍କର ସୁରକ୍ଷା ଏବଂ ତାଙ୍କର ଟ୍ରାଭେଲ ଏବଂ ତାଙ୍କର ଆସିବା ପୁରୀକୁ ଏବଂ ପୁରୀର ବିଭିନ୍ନ ସ୍ଥାନ ଦର୍ଶନ କରିବା କେମିତି ସୁରୁଖୁରୁରେ ହେବ, ସେମାନେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ତାଙ୍କର କେମିତି ଆମେ ଇନସ୍ୟୁର କରିବୁ ସେ ବିଷୟରେ ଆମେ ଆଜି ହୋଟେଲିୟର୍ସମାନଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିଥିଲୁ। ଆମ ଭିତରେ କୋଅର୍ଡ଼ିନେସନ୍ ରଖିକରି ଆମେ କେମିତି ତାଙ୍କୁ ସିମ୍ଲେସ୍ ତାଙ୍କର ରହିବ, ତାଙ୍କର ଭିଜିଟ୍ ପୁରୀକୁ ଏବଂ ସେମାନଙ୍କୁ ଏକ୍ସପିରିଏନ୍ସ କେମିତି ତାଙ୍କର ଭଲ ରହିବ ସେ ବିଷୟରେ ଆମେ ଆଲୋଚନା କରୁ। ଆମେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଯାହା ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ତାକୁ ଆମେ ଅନୁଧ୍ୟାନ କରିଛୁ ଏବଂ ଫିଡ଼ବ୍ୟାକ୍ ବି ନେଇଛୁ ଆମେ ବିଭିନ୍ନ ମହଲରୁ, ହୋଟେଲିୟର୍ସମାନଙ୍କ ପାଖରୁ ଏବଂ ସିଟିଜେନ୍ସମାନଙ୍କ ପାଖରୁ ମଧ୍ୟ ଫିଡ଼ବ୍ୟାକ୍ ନେଇଛୁ ଏବଂ ସେହି ଆଧାରରେ ଆମେ ଆମର ଟ୍ରାଫିକ୍ ଆଡ଼ଭାଇଜରି ଆମେ ହୋପ୍ଫୁଲି କାଲି କିମ୍ବା ବହୁତ ଜଲ୍ଦି ଆମେ ଟ୍ରାଫିକ୍ ଆଡ଼ଭାଇଜରି କରିବୁ ଏବଂ ତା ପାଇଁ ଗୋଟେ ସେପାରେଟ୍ ଆମେ ପ୍ଲାନ୍ କରିବୁ ଏବଂ ଆରେଞ୍ଜମେଣ୍ଟ ନିଶ୍ଚିତ ଭାବରେ କରିବୁ, ଯେମିତି ଲୋକ ମିନିମମ୍ ଇନକନଭିନିଏନ୍ସରେ, ଯେହେତୁ ଭିଡ଼ ବହୁତ ଅଛି, ମିନିମମ୍ ଇନକନଭିନିଏନ୍ସରେ ଯେମିତି ଲୋକ ଆସିବେ, ଭକ୍ତମାନେ ଆସିବେ, ଦର୍ଶନ କରିବେ ଏବଂ ଟୁରିଷ୍ଟମାନେ ଆସିବେ ପୁରୀରେ ତାଙ୍କର ଭିଜିଟ୍ ଯେମିତି ସେମାନେ କରିପାରିବେ ସେଇଟା ଆମେ ଚେଷ୍ଟା କରିବୁ। ଆମକୁ ତାର କିଛି ଗାଇଡ଼ଲାଇନ୍ ଦେଲେ ଆମେ ତାଙ୍କୁ ଅନୁରୋଧ କଲୁ ଟ୍ରାଫିକ୍ କେମିତି ଶୃଙ୍ଖଳିତ ହେବ, କେଉଁପଟେ ଗଲେ ଲୋକ ଠିକ୍ ଭାବରେ ଯାଇପାରିବେ, ଶାନ୍ତିରେ ଯାଇପାରିବେ, ଆଉ ଆମେ ଅନୁରୋଧ କଲୁ ଯେ ଯେଉଁ ଟୁରିଷ୍ଟ ଆସିବେ ସେମାନେ କେମିତି ସୁଖଦ ଅନୁଭୂତି ନେଇକି ଯିବେ, ସେଥିରେ ଆମେ ଆମକୁ ସେ ଗାଇଡ଼ଲାଇନ୍ ଦେଇଛନ୍ତି। ଏବଂ ଧୀର ଯେଉଁ ନାଇଟ୍ ହେବ, ମୁଁ ତ ଅନୁଭବ କରୁଛି ଯେହେତୁ 2 ବର୍ଷ ବନ୍ଦ ଥିଲା ଆଉ ଆଗକୁ କୋଭିଡ଼ ଆସିବ ବୋଲି ଭାବୁଛନ୍ତି, ଲୋକ 2 ଗଣ ହେଇଯିବେ କରିବେ, ତେଣୁ ଗୋଟେ ଟ୍ରାଫିକ୍ ସମ୍ଭାଳିବା ବଡ଼ କଷ୍ଟ ହେବ, କିନ୍ତୁ ଠାକୁର ଅଛନ୍ତି, ଠାକୁର ତାକୁ ଠିକ୍ ଚଳାଇ ଦେବେ। ଆମେ ହୋଟେଲରେ ଯେଉଁମାନେ ଆସିବେ ଆମେ ତାଙ୍କୁ ତାଙ୍କର କହିବାର ସେ କୁମଡ଼ି ଯିବେ କ'ଣ ଯିବେ ସେଗୁଡ଼ାକ ଆମେ ସବୁରେ ଜଣାଇଦେବୁ ଆମ ଟୁରିଷ୍ଟମାନଙ୍କୁ। ମୁଁ ଭାବୁଛି ଏ ବର୍ଷ ବହୁତ ଅଧିକା ଲୋକ ହେବେ, ତେଣୁ ସମସ୍ତଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ୍ ଷ୍ଟାର୍ ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେଜର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍, 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, ସି ବିଚ୍, ବାଙ୍କିମହାଣ, ପୁରୀ। ଫୋନ ନମ୍ବର 06752255382255383 255384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ଶେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀମନ୍ଦିର ଭିତରେ ମାଙ୍କଡ଼ମାନଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାଙ୍କଡ଼ମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ଫଳବତୀ ହୋଇନାହିଁ। ପ୍ରତ୍ୟେକ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ
ମାଙ୍କଡ଼ କାମୁଡ଼ାର ଶିକାର ହେଉଛନ୍ତି। ବହୁ ସମୟରେ ତୀର୍ଥଯାତ୍ରୀମାନଙ୍କ ଟଙ୍କା, ମନିପର୍ସ ଓ ବ୍ୟାଗ୍ ମଧ୍ୟ ମାଙ୍କଡ଼ମାନେ ଛଡ଼ାଇ ନେଇ ଅନ୍ୟତ୍ର ଫିଙ୍ଗା ଫୋପଡ଼ା କରିଦେଉଛନ୍ତି। ଗୁରୁବାର ଦିନ ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କ ପ୍ରବଳ ସମାଗମ ହୋଇଥିବା ବେଳେ ତିନି ଜଣ ତୀର୍ଥଯାତ୍ରୀ ମାଙ୍କଡ଼ କାମୁଡ଼ାର ଶିକାର ହୋଇଛନ୍ତି। ମାଙ୍କଡ଼ କାମୁଡ଼ାରେ ଆହତ ହୋଇଥିବା ଭକ୍ତମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଓ ଜଣେ ବୃଦ୍ଧ ବ୍ୟକ୍ତି ଅନ୍ତର୍ଭୁକ୍ତ। ଏହି ଭକ୍ତମାନେ ଖୋର୍ଦ୍ଧାର ଟାଙ୍ଗିରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ତିନି ଜଣ ଭକ୍ତ ସୁରେନ୍ଦ୍ର ନାରାୟଣ ସାହୁ, ରୀନା ସାହୁ ଓ ବିସ୍ମିତା ବେହେରା ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କୋଇଲି ବୈକୁଣ୍ଠରେ ବୁଲୁଥିବା ସମୟରେ କେତେକ ମାଙ୍କଡ଼ଙ୍କ ଆକ୍ରମଣର ଶିକାର ହୋଇଥିଲେ। ଶ୍ରୀମନ୍ଦିର ପୋଲିସ ଆହତ ଭକ୍ତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କେନ୍ଦ୍ର ପର୍ଯ୍ୟଟନ ବିଭାଗ ଓ ଉତ୍କଳ ବିଦ୍ୟୁତ ପରିଷଦର ମିଳିତ ଉଦ୍ୟମରେ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭକ୍ତ ସାଲବେଗ ପୀଠର ସଭାଗୃହରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସ୍ୱଚ୍ଛତା ଏବଂ ଏହାର ପ୍ରଭାବ ସମ୍ପର୍କରେ ଅବଗତ କରାଯାଇଥିଲା। ଭାରତୀୟ ପର୍ଯ୍ୟଟନ ଏବଂ ଯାତ୍ରା ପ୍ରବନ୍ଧକ ସଂସ୍ଥାନର ଅଧିକାରୀ ଡକ୍ଟର ଆଦ୍ୟାଶା ଦାସ, ଡକ୍ଟର ସରିତା ପ୍ରଧାନ ଓ ମୁଖ୍ୟ ଅତିଥି କେନ୍ଦ୍ର ନାରୀକେଳ ବିକାଶ ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ରଥ ଯୋଗଦାନ କରି ଶ୍ରୀକ୍ଷେତ୍ରରେ ସ୍ୱଚ୍ଛତାର ଶ୍ରେଷ୍ଠ ପ୍ରଦର୍ଶନ ହୋଇପାରିଲେ ଏହି ଧାର୍ମିକ ପୀଠର ମର୍ଯ୍ୟାଦା ବୃଦ୍ଧି ହେବ ଏବଂ ଭକ୍ତ ତଥା ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକରୁ ଅଧିକ ହେବ ବୋଲି ମତବ୍ୟକ୍ତ କରିଥିଲେ। ପରିଷଦର ଅଧ୍ୟକ୍ଷ ମନୋଜ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜୟକୃଷ୍ଣ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସିଦ୍ଧାର୍ଥ ଶଙ୍କର ନନ୍ଦ, କମଳାକାନ୍ତ ଆଚାର୍ଯ୍ୟ, ବିରଞ୍ଚି ମିଶ୍ର ଓ ନିରଞ୍ଜନ ନାୟକ ପ୍ରମୁଖ। ସମସ୍ତଙ୍କ ପସନ୍ଦ FNP କେକ୍ସ ଓ ଫ୍ଲାୱାର୍ସ ବାସି କେକ୍ ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟ୍ରେ ରହିଥିବା ଚାରି ପାଞ୍ଚ ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ୍ ସ୍ୱାଦିଷ୍ଟ କେକ୍। ଡାଏଲ୍ କରନ୍ତୁ 7444000404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା ଟେଷ୍ଟି କେକ୍। ପେଷ୍ଟ୍ରି, ଡ୍ରାଏ ଫ୍ରୁଟ୍ କେକ୍, ବ୍ଲୁବେରୀ, ଷ୍ଟ୍ରବେରୀ, ସୁଗାର ଫ୍ରି କୁକିଜ୍, ଏଗ୍ଲେସ୍ ବଟର କେକ୍ ଓ ଆହୁରି ଅନେକ କିଛି। ଡେରି କାହିଁକି, ଫୋନ୍ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ ପେଷ୍ଟ୍ରି ସପ୍ FNP ଫର୍ମସ୍ ଆଣ୍ଡ ପେଟାଲ୍ସ ଆଣ୍ଡ କେକ୍ସ, ଅକ୍ଷୟ ପାତ୍ର ଫାଉଣ୍ଡେସନ ସାମ୍ନା, ବଡ଼ଦାଣ୍ଡ ପୁରୀ। ମୋବାଇଲ ନମ୍ବର 7444000404। ୱେବସାଇଟ www.fnp.com। ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନର ନବମ ବାର୍ଷିକ ଉତ୍ସବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌର ଅଧିକାରୀ ସରୋଜ କୁମାର ସ୍ୱାଇଁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାନୁଜିତ ଚକ୍ର ଓ ମୁଖ୍ୟ ବକ୍ତା ଭାବେ ଦିଲୀପ କୁମାର ଧୀର ସାମନ୍ତ ଯୋଗଦାନ କରିଥିଲେ। ସଭାପତିତ୍ୱ କରିଥିଲେ ରବି ନାରାୟଣ ସେନାପତି। ଏହି ଅବସରରେ ଶିଶୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ରବି ନାରାୟଣ ବାରିକ, ବୟସ 60 ବର୍ଷ, ଘର ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ପୋଡ଼ା ସାହି। ଗତ 22 ତାରିଖ ଗୁରୁବାର ରାତିରେ ପୁରୀ ଆସି ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି। ଘରୁ ଆସିବା ବେଳେ ସେ ଏକ ଧଳା ସାର୍ଟ ପିନ୍ଧିଥିଲେ। କୌଣସି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଇଲେ ବଳରାମ ବାରିକ ଫୋନ୍ ନମ୍ବର 9776133045 କିମ୍ବା 8456882265 କୁ ଜଣାଇବା ପାଇଁ ଅନୁରୋଧ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି।
ଶୀଘ୍ର ଯୋଗାଯୋଗ କରନ୍ତୁ ଫୋନ୍ ନମ୍ବର 7978444931 ଅଥବା 8917377084 କୋଇଲାଉଡ଼ା ଖଡ଼ିପଦା ପୁରୀ। ମୃତ୍ୟୁ ସିନ୍ଧୁର କରାଳ ଲହରୀକୁ ଭେଟିବା ପାଇଁ ନିଶବ୍ଦରେ ଧାଉଁଥାଏ ଜୀବନର ସ୍ରୋତ। ଜୀବନର ଅସରା ବାଟ ଚାଲୁ ଚାଲୁ ମଣିଷ ହଠାତ୍ ଅଟକି ଯାଏ, ପ୍ରାଣ ପକ୍ଷୀ ଉଡି ଚାଲିଯାଏ ଅଫେରା ରାଇଜକୁ, ଚଳମାନ ମଣିଷଟିଏ ହୋଇଯାଏ ସ୍ଥାଣୁ, ଶୋଇଯାଏ ମହାନିଦ୍ରାରେ। ଶୀତଳ ମୃତ୍ୟୁର ଆମନ୍ତ୍ରଣକୁ କେହି ବି ଏଡ଼ି ଦେଇପାରେ ନାହିଁ। ଧନୀ ମାନୀ ଗୁଣୀ ଜ୍ଞାନୀ ସାଧୁ ସନ୍ଥ କେହି ବି ମୃତ୍ୟୁକୁ ଜୟ କରିପାରନ୍ତି ନାହିଁ। ଦିନେ ନା ଦିନେ ତାକୁ ଭବ ରଙ୍ଗମଞ୍ଚରୁ ବିଦାୟ ନେବାକୁ ପଡେ। ତେବେ ନିଜର କୀର୍ତ୍ତି ଓ କୃତି ପାଇଁ କିଛି ମଣିଷ ଅପାସୁରା ହୋଇ ରହିଯାନ୍ତି ଜନସ୍ମୃତିରେ, ମୃତ୍ୟୁ ପରେ ବି ସେମାନେ ଅବିସ୍ମରଣୀୟ ହୋଇ ରହନ୍ତି, ସେମାନଙ୍କ ସ୍ମୃତି ରହେ ଅମ୍ଳାନ। ବିଦାୟୀ 2022 ବର୍ଷରେ ଆମ ଗହଣରୁ ବିଦାୟ ନେଇଛନ୍ତି ବିଭିନ୍ନ ବର୍ଗର କିଛି କୃତବିଦ୍ୟ ବ୍ୟକ୍ତିବିଶେଷ। ବର୍ଷର ବିଦାୟ ବେଳାରେ ସ୍ମୃତିପଟରେ ଭାସି ଉଠନ୍ତି ସେହି ସବୁ ଚର୍ଚ୍ଚିତ ଚେହେରା, ସେମାନଙ୍କ ସ୍ମୃତିର ରୋମନ୍ଥନ ମରିଯେ ହୋଇଲେ ଅମର। ବିଦାୟ ବର୍ଷର ପ୍ରଥମ ମାସରେ ଇହଲୀଳା ସମ୍ବରଣ କରିଥିଲେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଲିଙ୍ଗରାଜ ବେହେରା। ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ଠାରୁ ନୃତ୍ୟ ଶିକ୍ଷା କରିଥିବା ଗୁରୁ ଲିଙ୍ଗରାଜ କୋଲକାତା, ମୁମ୍ବାଇ, ବାଙ୍ଗାଲୋର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୃତ୍ୟ ଶିକ୍ଷା ଦେଇ ପ୍ରସିଦ୍ଧି ଅର୍ଜନ କରିଥିଲେ। ତାଙ୍କର ବହୁ ଶିଷ୍ୟ ଶିଷ୍ୟା ଆନ୍ତର୍ଜାତିକ ସ୍ତରରେ ଥିଲେ ଖ୍ୟାତିପ୍ରାପ୍ତ। ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୁରୀର ଅନ୍ୟତମ ବିଶିଷ୍ଟ ଉଦ୍ୟୋଗପତି ପ୍ରଭାତ ଚନ୍ଦ୍ର ରଥଙ୍କ ଧର୍ମପତ୍ନୀ 65 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ଜଣେ ସୁଗୃହିଣୀ ଓ ଧର୍ମପ୍ରାଣା ଅମାୟିକା ମହିଳା ରୂପେ ବିଭିନ୍ନ ମହଲରେ ତାଙ୍କର ବିଶେଷ ଖ୍ୟାତି ଥିଲା। ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଥିଲା ତାଙ୍କର ଶେଷକୃତ୍ୟ। ଶେଷକୃତ୍ୟ ସମୟରେ ବହୁ ହୋଟେଲ ମାଲିକ, ଆଇନଜୀବୀ ଓ ସାମ୍ବାଦିକ ଉପସ୍ଥିତ ଥିଲେ। ବିଦାୟ ବର୍ଷରେ ଆମଠାରୁ ବିଦାୟ ନେଇଥିଲେ ଶ୍ରୀକ୍ଷେତ୍ର ସଂସ୍କୃତି ସମ୍ପର୍କରେ ଜଣେ ଅଭିଜ୍ଞ ପ୍ରତିଭା ଓ ଦକ୍ଷ ସଂଗଠକ କୃଷ୍ଣଚନ୍ଦ୍ର ମହାପାତ୍ର। 80 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ବିଭିନ୍ନ ବିଦ୍ୟାଳୟରେ ଦକ୍ଷତାର ସହ ଶିକ୍ଷାଦାନ କରିବା ସଙ୍ଗେ ସଙ୍ଗେ ଅନେକ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ରୂପେ ସେ କର୍ତ୍ତବ୍ୟ ନିର୍ବାହ କରିଥିଲେ। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ଫେବୃଆରୀ ମାସ 2022 ଆଉ ଜଣେ କୃତବିଦ୍ୟ ବ୍ୟକ୍ତିତ୍ୱଙ୍କୁ ଛଡ଼ାଇ ନେଇଥିଲା ସମୟ। ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଦାମୋଦର ହୋତା 87 ବର୍ଷ ବୟସରେ ପରଲୋକ ଗମନ କରିଥିଲେ। ସ୍ୱର୍ଗତ ସଙ୍ଗୀତ ଗୁରୁଙ୍କ ମରଶରୀରକୁ ପୁରୀ ଅଣାଯାଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଦାମୋଦର ହୋତାଙ୍କ ପାର୍ଥିବ ଶରୀର ପ୍ରତି ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 2022 ଥିଲା ଜଣକ ପରେ ଜଣେ ବିଶିଷ୍ଟ ସଙ୍ଗୀତ ସାଧକଙ୍କ ବିୟୋଗର ବର୍ଷ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ 83 ବର୍ଷ ବୟସରେ ଦେହାନ୍ତ ଘଟିଥିଲା। ଏହି ବିଶିଷ୍ଟ ସଙ୍ଗୀତଜ୍ଞ ସ୍ୱରଶିଳ୍ପୀ ଓ ସ୍ତମ୍ଭକାରଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ବିଲୀନ ହୋଇଥିଲା ପଞ୍ଚଭୂତରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସ୍ୱର ସମ୍ରାଟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱର୍ଗତ ସଙ୍ଗୀତ ସାଧକଙ୍କୁ ପ୍ରଦର୍ଶନ କରାଯାଇଥିଲା ଗାର୍ଡ ଅଫ୍ ଅନର। ଦକ୍ଷ ସଂଗଠକ କୁମ୍ଭକାର ନିଯୋଗର ସଭାପତି ଜନାର୍ଦ୍ଦନ ଦାସ ବିଦାୟ ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ। କୁମ୍ଭକାରମାନଙ୍କ ସ୍ୱାର୍ଥ ହାସଲ ପାଇଁ ଅବିରତ କାର୍ଯ୍ୟ କରି ଆସୁଥିବା ଜନାର୍ଦ୍ଦନଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ ପାଇଥିଲା। 2022 ମେ ମାସରେ ଶେଷ ବିଦାୟ ନେଇଥିଲେ ବିଶିଷ୍ଟ ବାଗ୍ମୀ ଓ ପ୍ରଜ୍ଞା ପୁରୁଷ ପଦ୍ମଶ୍ରୀ ପ୍ରଫେସର ରଜତ କୁମାର କର। ବିଶିଷ୍ଟ ଭଞ୍ଜ ସାହିତ୍ୟ ଗବେଷକ, ପ୍ରବଚକ ଓ ଶିକ୍ଷାବିତ୍ ରଜତ କରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସ୍ୱର୍ଗଦ୍ୱାର ଶ୍ମଶାନରେ ସମ୍ପନ୍ନ ହୋଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ କରଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ପରିଣତ ବୟସରେ ଇହଲୀଳା ସମ୍ବରଣ କରିଥିଲେ ଅଖଣ୍ଡ ମୁଦ୍ରା ସେବାୟତ ପରିବାରର ବର୍ଷିଆନ ମହିଳା ଉମାମଣି ମୁଦ୍ରା। ଜଣେ ଅମାୟିକ, ପରୋପକାରିଣୀ ଓ ଧର୍ମପରାୟଣା ମହିଳା ରୂପେ ସୁପରିଚିତା ଉମାମଣିଙ୍କୁ ମୃତ୍ୟୁ ବେଳକୁ 85 ବର୍ଷ ବୟସ ହୋଇଥିଲା। ସ୍ୱର୍ଗଦ୍ୱାର ଶ୍ମଶାନରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଥିଲା ଉମାମଣିଙ୍କ ଶେଷକୃତ୍ୟ।
ବିଶିଷ୍ଟ ଶିକ୍ଷାବିତ ଓ ଯୋଗ ପ୍ରସାରକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ କନ୍ୟା ପାଥୋଲୋଜି ପ୍ରଫେସର ରାଜଶ୍ରୀ ତ୍ରିପାଠୀ 58 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀଙ୍କ ଭଗ୍ନୀ ରାଜଶ୍ରୀଙ୍କ ମରଶରୀରକୁ ପୁରୀ ଅଣାଯାଇ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବିଦାୟ ବର୍ଷରେ ଅଗଣିତ ସିନେପ୍ରେମୀ ଦର୍ଶକଙ୍କ ଠାରୁ ଶେଷ ବିଦାୟ ନେଇଥିଲେ ପ୍ରଖ୍ୟାତ ଅଭିନେତା ରାଇମୋହନ। ଚଳଚ୍ଚିତ୍ର, ମଞ୍ଚ ଓ ଯାତ୍ରା ଅଭିନେତା ରାଇମୋହନଙ୍କ ଜୀବନ ନାଟକରେ ପଡିଥିଲା ଅଚାନକ ଯବନିକା। ରାଇମୋହନଙ୍କ ମରଶରୀରକୁ ଭୁବନେଶ୍ୱରରୁ ପୁରୀ ଅଣାଯାଇ ସ୍ୱର୍ଗଦ୍ୱାର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ, ଯୋଗବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ ପତ୍ନୀ ବିଦ୍ୟୁତ ପ୍ରଭା ତ୍ରିପାଠୀ 77 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ଜଣେ ଅମାୟିକା, ବନ୍ଧୁବତ୍ସଳା, ସ୍ନେହୀ ଓ ପରୋପକାରିଣୀ ମହିଳା ରୂପେ ଖ୍ୟାତିପ୍ରାପ୍ତ ବିଦ୍ୟୁତ ପ୍ରଭାଙ୍କ ବିୟୋଗରେ ବିଭିନ୍ନ ମହଲରେ ପ୍ରକାଶ ପାଇଥିଲା ଗଭୀର ଶୋକ। ବିଦ୍ୟୁତ ପ୍ରଭାଙ୍କ ପାର୍ଥିବ ଶରୀରକୁ ପୁରୀ ଅଣାଯାଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜ୍ୟେଷ୍ଠ ପୁତ୍ର ବିଶିଷ୍ଟ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ମୁଖାଗ୍ନି ଦେଇଥିଲେ। 2022ରେ ଇହଲୀଳା ସମ୍ବରଣ କରିଥିଲେ ଶିକ୍ଷାବିତ, ଚିତ୍ରଶିଳ୍ପୀ, ସମାଜସେବୀ ଓ ସଂଗଠକ ଉମାକାନ୍ତ ସାହୁ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଶିକ୍ଷକତାକୁ ବୃତ୍ତି ଓ ଜନସେବାକୁ ବ୍ରତ ରୂପେ ଗ୍ରହଣ କରିନେଇଥିବା ଉମାକାନ୍ତ ଥିଲେ ସହରର ବିଭିନ୍ନ ପ୍ରମୁଖ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା। ସ୍ୱର୍ଗଦ୍ୱାର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଓଡ଼ିଶା ଶାସ୍ତ୍ରୀୟ ସଙ୍ଗୀତ ଜଗତର ଜଣେ ଚର୍ଚ୍ଚିତ ବାଦ୍ୟଶିଳ୍ପୀ ଥିଲେ ବାଦ୍ୟ ବିନୋଦ ପଣ୍ଡିତ ଉମେଶ ଚନ୍ଦ୍ର କର। ପୁରୀ ଦୋଳମଣ୍ଡପ ସାହିର ପ୍ରସିଦ୍ଧ ତବଲା ଗୁରୁ ବାଦ୍ୟ ବିନୋଦ କ୍ଷେତ୍ରମୋହନ କର ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କରଙ୍କ ଭାଇ ଇହଲୀଳା ସମ୍ବରଣ କରିଥିଲେ ବିଦାୟ ବର୍ଷର ଶେଷ ଭାଗରେ। ତାଙ୍କ ମରଶରୀରକୁ ଭୁବନେଶ୍ୱରରୁ ପୁରୀ ଅଣାଯାଇ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱର୍ଗତ ଶିଳ୍ପୀଙ୍କ ସମ୍ମାନାର୍ଥେ ପ୍ରଦାନ କରାଯାଇଥିଲା ଗାର୍ଡ ଅଫ୍ ଅନର। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଘନ କୁହୁଡ଼ି ପଡିଥିଲା, ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ରାତି ଓ ପ୍ରତ୍ୟୁଷରେ କୁହୁଡ଼ି ପଡିବା ସହିତ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77% ଥିବା ବେଳେ ଅପରାହ୍ନରେ 72% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।